नमस्कार बिजनेस ओडिशा को आपण समस्तंकु स्वागत करुछि मु आनी शतपथी। दर्शक बंधु आपण माने मानंतु किंबा न मानंतु आजिर दिन रे आम समस्तंक जीवन रे पैसा एक गुरुत्वपूर्ण भूमिका ग्रहण करिथाय। एकथा सत जे पैसा सबो किछि नहो, किंतु हां एकथा मध्य सत जे पैसा बहुत किछि अटे। आम जीवन रे जे कोनोसी आवश्यकता को पूरण करबा पई हेले आमको पैसार दरकार रहिछि। घर किणवा को हेले आमको पैसा दरकार, खाद्य खाइबा को हेले आमको पैसा दरकार, ड्रेस किणवा को हेले आमको पैसा दरकार, एपरि कि शरीर असुस्थ हेले यार ट्रीटमेंट करबा पई मध्य आमको पैसा दरकार। पैसा बिना आमे कोनोसी जिनिसर परिकल्पना मध्य करि परिबा नाही। तबे आजिर अध्याय रे आमे आपण मानकु एभळी 15 गोटी ट्रिक संपर्क रे जणाइबु जहाकु आपण माने निज जीवन रे अप्लाई करी अधिकारु अधिका पैसा रोजगार करि परिबे एवं रिच मध्य हेई परिबे। तबे से सबु ट्रिक कोण एवं ताहाकु आपण माने निज जीवन रे किभळी भाबरे अप्लाई करिबे से विषय रे विस्तृत भाबरे आलोचना करबा पई आज हम गहण रे उपस्थित अछंती एसएस काजल क्राफ्ट रो डायरेक्टर मिस्टर काजल पटनायक। सर सर कार्यक्रम को स्वागत करू छी। नमस्कार। तेबे सर आजिर देरे आग काले हुए तो नथिला, किंतु आजिर जो समाज रे बा सोसाइटी में रहउछंती सेठी घर बाहर बा मात्र हमको पैसा रा आवश्यकता रहिछि। प्रत्येक जिनिस पई सर पैसा दरकार, खाइबा पई, बंचिबा पई, निजर हेल्थ को भलो रखिबा पई, ड्रेस किणिबा पई, लग्जरियस लाइफ मेंटेन करिया पई, सब जिनिस पई पैसा दरकार। पैसा हाथ रे थिले हमको भलो लागे, खुशी लागे, पैसा नथिले बहुत चिंता हम मुंडे रे माडी पड़े। तबे जो पैसा रोजगार करि पारे जो माध्यमटा किभली हबा उचित देखो, आज जो 15 पॉइंट आपको उपाय देवी आपड़ से 15 उपाय को यदि फॉलो करेंगे आपण निश्चिंत आपनी उपाय बताऊँ आपण को भल उपाय 15। देखो आप दुनिया रे रहिबा को हेले आपण को परिवार को फास्ट खुशी करिया को पड़ो। तेणु पर खुशी कले देखो आप पैसा गंडे न दौंट आपण भी परिवार लोक से माँ हो बापा हो के आप गोटे गोटे तरकारी द्वितीय तरकारी दबा को नाराज हो समस्त कथा कथरे ताना भी मारिबे एटा बेकारी एटा बसी किछ करनी काम करनी ए करनी। तेणु आपण को मु कहू छी देश को आपण दुनिया को परिवार को यदि खुशी करिया को है अछि आपण कर यदि आपण उद्देश्य अछि ताले 15 उपाय आपण अवलंबन करंतु देखिबे निश्चय सक्सेस हेबे निश्चिंत भावरे। तबे जहाँ रही ची आमरा स्टेप वन बा प्रथम ट्रिक टी होची एस्टेब्लिश द गोल, ए संपर्क करे सर आपण कोन कहिबे आमरा दर्शक मानकु। देखंथु माने निजर जोटा गोल टा को आगे आपण जेन एनी बिजनेस आपण करंथु गोल टा को आपण निश्चय ये करंथु। देखंथु खाली गोल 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 आपण चिंता करंथु बडो गोल माइंडसेट करनबा उचित जे मगर पहुचिबार अछि। आज्ञा दरंत आपण ओटे बिजनेस करिया को चाहौ छंती आपण बिजनेस गोल करिये जे मु ए 2 मास भितर 50,000 टंकार बिजनेस करी सेटा गोलटा सेट करेंगे किंबा 3 मास रे मु करी किंबा 6 मास रे मु लक्षे टा करी कि 2 मास रे मु कोटी टा करी जोटा अपन गोलटा। किंतु सर सबटे बड़ कथा होचे जो गोलटा में सेट करबा ता रियलिस्टिक हेबा उचित ना जे हमे गोटे किछि गोटे स्वप्न रे भासी कि गोटे गोल दे सेट कर दबा आ छोटो छोटो गोल प्रथमे हमे तयारी करबा दरकार। सेति पे अपन गोटे स्मार्ट जोटा गोल रे गोटे अछि स्मार्टनेस से स्मार्ट रो एस टा होची स्पेसिफिक, एम टा होची मेजरेबल, 3टा अचीवेबल आ आर टा होची रियलिस्टिक आ टी टा टाइमली। जो गोल टा आपण करिवे टाइम लिमिट करिया दरकार सेति पई एटा को कह जाउची टाइम आपण यदि कहिबे मु गोटे गोल टा को 2 वर्ष लगेबी ताले सेटा गोटे निर्दिष्ट टाइमलाइन आमे सेट करिके रखिबा दरकार जे एई समय भितरे मते मो गोल टा को पूर्ण करिवार अछि। गोटे सबबले बडा बडा गोल करिबा पेका छोटो छोटो गोल करिके से बडा जागा रे पहुचिबार निहाती आवश्यकता निहाती आपण को मु कहू छी आपण खाली गोल आपण खाली कर्ज आणिके उधार आणिके आपण गोल सेटअप करियो सेटा चिंता करन दन काना उधार आणिबा दि प्रकार उधार रहउछि आपण मु आगर कहितिले गोटे बैड उधार आनवा गोटे गुड उधार माने कर्ज आनवा जोटा से आप माने देखा दरकार बिना उधार आपण बिजनेस करी परिवेनि किंतु भल उधार द्वारा आप सांगसाथी ठीक उधार आणिक बिजनेस स्टार्ट करी परिवे आप गोल सेटअप करी परिवे सेटा गोटे बड़ सब्जेक्ट अच्छी आप आगे 15 भितर एटा गोटे पॉइंट आपण कले गोलटा आगे सेट करंतु निहाती भाबरे गोलटा जते बेला मे सेट करि सारु चंती तापरे नेक्स्ट स्टेप आसुचि सिंपलीफाई द गोल आमे से गोलटा को केमते सिंपलीफाई करिबो सरल भाबरे आपण बुझंतु जो गोलटा आपण देखंतु आपण जो 50,000 टार्गेट रखिले सेटा आपण 50,000 टाइम पीरियड रखंतु धर 2 मास रखिबे से 2 मास
କିମ୍ବା ତିନି ମାସ ସେଇଟାକୁ ଆପଣ ପୁରା ସିମ୍ପଲିଫାଏ କରିକି ଆପଣଙ୍କର ଯେଉଁଟା ଆପଣଙ୍କର ଅଛି, ଧର ଆପଣଙ୍କର ବିଜନେସ୍ କରିବେ, ଆପଣ ବିଜନେସ୍ ବି ଦୁଇ ପ୍ରକାର ବିଜନେସ୍ ଅଛି, ଆପଣ ଯେଉଁଟା ଗୋଲ ଯେଉଁଟା ଲକ୍ଷ୍ୟ କରିବେ, ଆପଣ କହିବେ ମୁଁ ବିଜନେସ୍ କେଉଁଠୁ ଆଣିକି ଜିନିଷ ଆଣିକି ବିକିବି, ଧର କାହାକୁ ବିକିବେ ଦିଦି, କାହାକୁ ବିକିବେ, କେତେ ଜଣଙ୍କୁ ବିକିବେ, ଆପଣ ଗୋଲ ସେଟ୍ଅପ୍ କରିବେ, ମୁଁ ପାଞ୍ଚ ଜଣଙ୍କୁ ଦଶ ହଜାରର ପଚାଶ ହଜାର ବିକିବି, କିମ୍ବା ପଚାଶ ଜଣଙ୍କୁ ମୁଁ ବିକିବି ହଜାର ଟଙ୍କା ଲେଖାଏଁ ବିକିବି, ଏଇଟା ଗୋଲ ସେଟ୍ଅପ୍ କରିବେ, ଜଣକୁ ମଧ୍ୟ ସେ ପଚାଶ ହଜାର ବିକି ପାରିବେ, କିମ୍ବା ଆପଣ ଯଦି ମୁଁ କହିବେ ଅନଲାଇନ୍ରେ ମୁଁ ବିଜନେସ୍ କରିବି, ଠିକ୍ ଅଛି, ଅନଲାଇନ୍ରେ ବି ଆପଣ ସେଇ ଗୋଲ ସେଟ୍ଅପ୍ କରିବେ, ମୁଁ କେମିତି ତାକୁ ଇଏ କରିବି, ଅନଲାଇନ୍ରେ ମାର୍କେଟିଂ କରିବି, ଡିଜିଟାଲ କେମିତି ଇଏ କରିବି, ସେ ସବୁ ଆପଣ ସରଳ ଭାବେ ପ୍ଲାନିଂ କରିବେ, ତାପରେ ଯାଇକି ଆପଣ ବିଜନେସ୍କୁ ଓହ୍ଲେଇବେ। ଆଗେ ଆମେ ରେଜଲ୍ଟ ମାନେ ଡିସିସନ୍ ବା ମେକର୍ ହେବା ପୂର୍ବରୁ ପ୍ରଥମେ କେମିତି କରିବା, ଆଉ କାହା ଦ୍ୱାରା କରିବା, କେଉଁ ମାଧ୍ୟମରେ କରିବା, ଏସବୁ ପ୍ରୋସେସ୍କୁ ଜାଣିବାର ଆବଶ୍ୟକତା ଅଛି, ଗୋଟେ ପ୍ରି ପ୍ରିପାରେସନ୍ ଆବଶ୍ୟକତା ଅଛି। ବିନା ଆପଣ ଯୋଉ ପ୍ଲାନିଂରେ ଆପଣ ବିଜନେସ୍ କରିବା ନେବେ, ଆପଣ ଲାଗୁ ଦିନେ ଲାଗୁ ଦୁଇ ଦିନ ଲାଗୁ, କିନ୍ତୁ ପ୍ଲାନିଂ କରିକି ଆପଣ ଯଦି ଗୋଲ୍ଟାକୁ ସେଟ୍ଅପ୍ କରିବେ ନିଶ୍ଚୟ ସକ୍ସେସ୍ ହେବେ। ନିହାତି ଭାବରେ ସେଥିପାଇଁ ଆମର ନେକ୍ସଟ ଷ୍ଟେପ୍ ରହିଛି ଏଜୁକେଟ୍ ୟୋର୍ ସେଲ୍ଫ ଆଣ୍ଡ ବିଲ୍ଡ ଫିଲ୍ଡ। ଏ ସମ୍ପର୍କରେ ସାର୍ କ'ଣ ମାନେ ନିଜ ମାନେ କିଛି ଶିଖନ୍ତୁ, ଶିଖିବା ପରେ ଆଉ ସ୍କିଲ ଆପଣ ଧରନ୍ତୁ, ଯେଉଁ ମୁଁ ଆପଣଙ୍କର ଦେଖନ୍ତୁ ଗୋଟେ କହୁଛି, ଆପଣ ସ୍କିଲ୍ଡ ହେବା ଦରକାର ନିହାତି, ବିନା ସ୍କିଲ୍ଡ ଆଉ ଟାଇମ୍ଟାକୁ ପୁରା ପରଫେକ୍ଟ ଟାଇମ୍ଟାକୁ ଆପଣ ଦେଖିବେ, ଧର ଆପଣ ସ୍କିଲ୍ ଯେଉଁ ବେପାର ଆପଣ ଧର ଗୋଟେ ପରିବା ଦୋକାନ କରୁଛନ୍ତି, ପରିବା ଉପରେ ଆଇଡିଆ ଥିବା ଦରକାର, ଧର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଉପରେ ଆମର ସ୍କିଲ୍ ରହିବ, ସ୍କିଲ୍ ରେଷ୍ଟୁରାଣ୍ଟ କରୁଛନ୍ତି, ରେଷ୍ଟୁରାଣ୍ଟ ଉପରେ ଦରକାର ପଡ଼ିଲା ଆପଣଙ୍କର ରେଷ୍ଟୁରାଣ୍ଟ ଉପରେ ଆଇଡିଆ ଥିବା ଦରକାର, ନହେଲେ କିଛି ନହେଲେ ବି ଆପଣ ଦରକାର ପଡ଼ିଲେ ଟିକେ ରାନ୍ଧି ପାରୁଥିବା ଦରକାର, କିମ୍ବା ଯେମିତି ଆମର ବିଜନେସ୍ରେ ଆମେ ଯେମିତି ସବୁ ତିଆରି କରୁଛୁ, ବଡ଼ ବଡ଼ ପ୍ରୋଜେକ୍ଟ ତିଆରି କରୁଛୁ, ଆମେ ସେଇ ଉପରେ ସ୍କିଲ୍ଡ ଅଛି, ଆମେ ସେଇଗୁଡ଼ା ଟେଣ୍ଡର ପକାଉଛୁ, ଆପଣ ଯେଉଁଥିରେ ସ୍କିଲ୍ଡ ନାହାନ୍ତି ସେଥିରେ ଟେଣ୍ଡର ପକାଇବେ, ଦେଖିଲା ପାଉନଥିବେ, ଆପଣ ଅନ୍ୟ ଉପରେ ନିର୍ଭର କରିବେ, ନିର୍ଭର କରିବେ, କିନ୍ତୁ ଫାଷ୍ଟ ମୁଁ ଯେତେବେଳେ କହୁଛି ଆପଣ ପ୍ରଥମ ଦେଖନ୍ତୁ ବିଜନେସ୍ରେ ଆପଣ ମିନିମମ୍ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ମିନିମମ୍ ପାଞ୍ଚ ବର୍ଷ ଧୈର୍ଯ୍ୟ ଧରିବେ ଦିଦି, କେବେ ଫେଲ୍ ହେବେନି ବିଜନେସ୍ରେ। ବହୁତ ଭଲ ଭାବରେ ରିସର୍ଚ୍ଚ କରିବାର ଆବଶ୍ୟକତା ରହିଛି କି ଯେ ଯୋଉ ବିଜନେସଟା ମୁଁ କରିବାକୁ ଯାଉଛି ତାର କଣ ବର୍ତ୍ତମାନ ସ୍ଥିତି ଅଛି, ପୋଜିସନ ଅଛି, ମାର୍କେଟରେ ତାର କଣ ଡିମାଣ୍ଡ ଅଛି, ଏସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନିଶ୍ଚୟ ନିଶ୍ଚୟ, ଆପଣ ଦେଖନ୍ତୁ ଯୋଉ କାମ ଆପଣଙ୍କୁ ଏ ଯୋଉ ବିଜନେସ ବିଷୟରେ ଆପଣ କେବେ ସ୍କୁଲରେ ପାଠ ପଢେଇନଥିଲେ, ଆପଣଙ୍କର ଏଇଟା ଆପଣ ନିଜେ ଆପଣଙ୍କୁ ଏଇଟା ଲର୍ନ କରିବାକୁ ପଡ଼ିବ, ସ୍କିଲ୍ ଆଇଡ଼ିଆ ହେବାକୁ ପଡ଼ିବ, କାରଣ ସ୍କୁଲରେ ଏଗୁଡ଼ା ଶିଖାଯାଏନି। କିମ୍ବା ଆପଣ ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି, ଯେଉଁ ବିଜନେସ୍ ଯେଉଁମାନେ ସକ୍ସେସ୍ ହେଉଛନ୍ତି, ଯେଉଁମାନେ ଫେଲୁଅର୍ ହେଉଛନ୍ତି, ତାଙ୍କଠୁ ବି ଶିଖନ୍ତୁ, ତାଙ୍କ ଲାଇଫ୍ ଷ୍ଟୋରିକୁ ଆମେ ଫଲୋ କରିବା, ଲାଇଫ୍ ଷ୍ଟୋରି ଫଲୋ କରନ୍ତୁ, ସେ କ'ଣ ପାଇଁ ଫେଲୁଅର୍ ହେଲେ, କ'ଣ ପାଇଁ ସକ୍ସେସ୍ ହେଲେ, ସେଇଟା ଆପଣ ଯଦି ତାଙ୍କ ବିଷୟରେ ଆପଣ ୟୁଟ୍ୟୁବ୍ରେ ଦେଖିପାରିବେ, ନିଜେ ନହେଲେ ତାଙ୍କ ବିଷୟରେ ପଢ଼ିପାରିବେ, ତାଙ୍କଠୁ ଯଦି ଶିଖିବେ ନା, ଆପଣ ଯେଉଁ ଫେଲୁଅର୍ ମାରୁଛନ୍ତି ଆଉ ସକ୍ସେସ୍ ହେଉଛନ୍ତି ସେଥିରେ ଆପଣ ବହୁତ ଶିଖିପାରିବେ, କାରଣ ଏଗୁଡ଼ା ସବୁ ଆପଣଙ୍କୁ ସ୍କୁଲରେ ଶିଖାଯାଇନଥାଏ, କାରଣ ସାର୍ ଆମେ ଥିଓରି ଅପେକ୍ଷା ବେଶୀ ପ୍ରାକ୍ଟିକାଲ ଜିନିଷଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକତା ରହିଛି, କାରଣ ପ୍ରାକ୍ଟିକାଲି ଆମେ ଯାହା ଶିଖିବା, ଯୋଉଟା ଆମେ ଭୁଲ ଠିକ୍ ସେ ସବୁ ଜିନିଷ ଆମେ ଲର୍ନ କରିପାରିବା, ଏବଂ ତା ଯାଇକି ଆଗକୁ ଆମର ବିଜନେସରେ ଆମକୁ ହେଲ୍ପ ମଧ୍ୟ କରିବ। ତେବେ ସାର୍ ନେକ୍ସଟ ଷ୍ଟେପ୍ ରହିଛି ୱାର୍କ ଏଭ୍ରି ସିଙ୍ଗଲ୍ ଡେ, ଏଇଟା ଆମେ ସମସ୍ତେ ଜାଣିଛନ୍ତି ଯେ ଆପଣ ମଧ୍ୟ ଆଗରୁ ବହୁତ ଥର କହିଛନ୍ତି ବିଜନେସ୍ କରୁଛ ମାନେ ଦିନ ରାତି ଶୋଇବା ଭୁଲିଯିବ, ଆପଣ ପ୍ରତ୍ୟେକ ଦିନ କାମ କରିବା ଦରକାର ନିହାତି। ଆପଣ ଦେଖନ୍ତୁ ଆପଣ ଯେତେବେଳେ ପୁରା ହାଇ ଲେବୁଲକୁ ପଳାଇ ଆସିବେ ଆପଣ ସେଠି ବସିକି ଏନ୍ଜୟ କରିବେ କିଛି ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁଟା ଆମେ ଯେଉଁ ଷ୍ଟାର୍ଟିଂ ପିରିୟଡ୍ ଯେଉଁ ପାଞ୍ଚଟା ବିଜନେସ୍ର ଲର୍ନ କରୁଛି, ଆପଣ ଶିଖଉଛି ପାଞ୍ଚଟା ଏକରୁ ପାଞ୍ଚଟା ପଏଣ୍ଟ ଯେଉଁ ଶିଖଉଛି, ସେଥିରେ ଆପଣଙ୍କୁ ପୁରା ହାର୍ଡୱାର୍କ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ ପରିଶ୍ରମ କରିବାକୁ ପଡ଼ିବ, ଦିନଟେ ଆପଣ ଛୁଟି ନେବେନି, ଯେତେ ଯାହା ହଉ କିଛି ଦିନଟେ ବି ଆପଣ ଦରକାର ପଡ଼ିଲେ ଦିଟା, ମୁଁ ଯେମିତି ବାହାଘର ଦିନ ମୁଁ ଦିଟା ଯାଇ ଖଟିଥିଲି ସେମିତି ଆପଣ କରନ୍ତୁ, କ'ଣ ଆଜ୍ଞା ଆମର ହାର୍ଡୱାର୍କ ଯେତେ ଅଧିକା ରହିବ ଆମକୁ ସକ୍ସେସ ସେତେ ଜଲ୍ଦି ମିଳିବ, ଆଉ ଗୋଟେ ଭଲ ସକ୍ସେସ ମଧ୍ୟ ମିଳିବ। ତେବେ ସାର୍ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ବିଜନେସରେ ହାର୍ଡୱାର୍କ ସହିତ ଟିକେ ଆମକୁ ଡିସିପ୍ଲିନ ମଧ୍ୟ ମେଣ୍ଟେନ କରିବାର ଆବଶ୍ୟକତା ରହିଛି, ଏହା ସହିତ ଟିକେ ସ୍ମାର୍ଟୱାର୍କ ମଧ୍ୟ କରିବାର ଆବଶ୍ୟକତା ରହିଛି। ସମସ୍ତେ ଆଜିକାଲି କହୁଛନ୍ତି ଯେ ହାର୍ଡୱାର୍କକୁ ଫୋକସ୍ କରନି ସ୍ମାର୍ଟୱାର୍କକୁ ଫୋକସ୍ କର, ଏ ସମ୍ପର୍କରେ ଆପଣ କ'ଣ କହିବେ? ଦେଖନ୍ତୁ ସ୍ମାର୍ଟୱାର୍କ ତ ଠିକ୍ ଅଛି, ହାର୍ଡୱାର୍କ ସମସ୍ତେ ତା ବୋଲି ଆପଣଙ୍କୁ କହୁଛି ଯାଇ, ଆପଣ ଦେଖନ୍ତୁ ଦୁଇ ପ୍ରକାର ଅଛି, ଆପଣ ମଜୁରୀ ଲାଗିକି ବି ହାର୍ଡୱାର୍କ କରୁଛନ୍ତି, ସେମାନେ ଦିନକୁ କେତେ ପାଞ୍ଚଶହ ଟଙ୍କା ରହୁଛନ୍ତି, କିନ୍ତୁ ଆପଣ ବୁଦ୍ଧି କାରଣ ଭଗବାନ ସମସ୍ତଙ୍କୁ ସେମ୍ ନାକ ପାଟି କାନ ସବୁ ଦେଇଛନ୍ତି, ଖାଲି ବ୍ରେନ୍ଟାକୁ
ଯୋଉଟା ଦେଇଛନ୍ତି ସେଇଟା ଆପଣ ଏକ୍ସରସାଇଜ୍ ଆମ ମାଇଣ୍ଡକୁ ଆମେ କେତେ ୟୁଟିଲିଟି କରୁଛନ୍ତି ସେଇଟାକୁ ଆପଣ ବାହାଦୁରି କାରଣ ସମସ୍ତେ ସେଇ ଏକା ଶରୀର ସମସ୍ତ କାହାକୁ ଟିକେ ଡେଙ୍ଗା କାହାକୁ ଟିକେ ଗେଡ଼ା କାହାକୁ ଟିକେ ଗୋରା କଳା ଏଇଭଳିଆ କରିଛନ୍ତି କିନ୍ତୁ ସବୁ ଗଠନ ଏକା ପ୍ରାୟ ତେଣୁ ଆପଣଙ୍କୁ ଯେ ମାଇଣ୍ଡଟାକୁ ଆପଣ ମାଇଣ୍ଡଟା ୟୁଜ୍ କରିକି କୋଟି କୋଟି ଟଙ୍କା ଯେଉଁମାନେ ଆଜି ସବୁ ମିଲିୟନାରିଜ୍ ହେଇଛନ୍ତି ସେମାନେ ମାଇଣ୍ଡ ଗେମ୍ ଖେଳ ଖେଳିକିନି କରିଛନ୍ତି ଆପଣ ବି କିନ୍ତୁ ପ୍ରଥମେ ଟିକେ ହାର୍ଡୱାର୍କ କରିବାକୁ ପଡ଼ିବ ମୁଁ କହୁନି ଆପଣ ଯାଇକିନି ମାନେ ଯେମିତି ମଜୁରିଆ ମାନେ କାମ କରୁଛନ୍ତି ସେମାନେ କ'ଣ ତାଙ୍କର ଉପାୟ ହେଲା ସେମାନେ ବି ଆଜ୍ଞା ବହୁତ ଖୁସିରେ ରହୁଛନ୍ତି ବର୍ତ୍ତମାନ ଆପଣଙ୍କର ଧର ଆମରି ଘର ପାଖରେ ମୁଁ କହୁଥିଲି ପାଞ୍ଚ ଜଣ ତାଙ୍କ ଫ୍ୟାମିଲିରେ ଅଛନ୍ତି ପାଞ୍ଚ ଜଣ ଯାକ ପାଞ୍ଚଶହ ଟଙ୍କା ଲେଖାଏଁ ଅଢେଇ ହଜାର ଟଙ୍କା ରୋଜଗାର କରୁଛନ୍ତି ଦିନକୁ ଆପଣ ତାଙ୍କର ଖର୍ଚ୍ଚ କ'ଣ ସବୁ ତ ଚାଳ ଫାଳ ସବୁ ମିଳିଲା ହେଲ୍ଥ କାର୍ଡ ମିଳିଲା ସବୁ ମିଳିଲା ଖାଇ ଖାଇ ପାଞ୍ଚଶହ ଟଙ୍କା ଖାଇବେ ସାତଶହ ଟଙ୍କା ସେମାନେ ଆଜ୍ଞା ଯେତିକି ରଖୁଛନ୍ତି ଆଜ୍ଞା ତା ଭିତରୁ ବେଳେବେଳେ ମୁଁ କହୁଛି ଆପଣଙ୍କୁ କେତେ ଜଣ ଆମ ଘର ପାଖରେ ଯେଉଁମାନେ ଅଛନ୍ତି ସେ ନାଳ କୂଳ ପାଖରେ ସେ ମୋ ମିସେସ୍କୁ ସେମାନେ ଟିକେ ବହୁତ ଲାଇକ୍ କରନ୍ତି ସେମାନେ ଆସିକି ତାଙ୍କର ଟିକେ ରଖିବାକୁ ନାହିଁ ଜାଗା ଆଉ ଟିକେ ବ୍ୟାଙ୍କରେ ବି ଏତେ ରଖୁନାହାନ୍ତି ଏବେ ରଖିଲେଣି ପ୍ରାୟ ପାଞ୍ଚ ସାତ ଜଣ ଆସିକି ମୋ ମିସେସ୍ ପାଖରେ ଆଜି ମା ଆଜି ପାଞ୍ଚ ହଜାର ରଖିଥାନ୍ତୁ ଆଜି ତିନି ହଜାର ରଖିଥାନ୍ତୁ ଲାଷ୍ଟକୁ ରଖିଥିବେ କେତେବେଳେ କ'ଣ ଦରକାର କେତେବେଳେ ଗୋଟେ ଟିଭି କିଣିବେ ମା ସେ ଯେ ପଇସା ରଖିଥିଲି ଦିଅନ୍ତୁ ଆଜି ଟିଭି କିଣିବେ ଏଇଭଳିଆ ତାଙ୍କର ଆଜ୍ଞା ତାଙ୍କରେ ବି ଆପଣ ଡିସ୍ ଟିଭି ପାଇବେ ଫ୍ରିଜ୍ ପାଇବେ ସବୁ ପାଇବେ କିନ୍ତୁ ସେମାନେ ବି ହାର୍ଡୱାର୍କ କରୁଛନ୍ତି ଆମେ ଖାଲି ମନକୁ ପଇସା ରୋଜଗାର କରୁଛନ୍ତି ସେଇଟା ନୁହେଁ ତେଣୁ ହାର୍ଡୱାର୍କ ସହିତ ସେମାନେ ବି କାଲକୁଲେଟିଭ୍ ଆପଣ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ତା ଭିତରୁ ଗୋଟେ ଦୁଇଟା କିଏ ଟିକେ ମଦ ପିଇକି ବୁଲିଲା ଏ କଲା ସେଇଟା ରେୟାର କଥା କିନ୍ତୁ ସେମାନେ ବି ଏନେ ଭଲ ରୋଜଗାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ବହୁତ ଫ୍ୟାସିଲିଟି ଦଉଛି ତ ଆପଣ ଯେମିତି କହିଲେ ଟିକେ କାଲକୁଲେଟିଭ ମଧ୍ୟ ଆମକୁ ହବାର ଆବଶ୍ୟକତା ରହିଛି ଟାଇମ୍ ମ୍ୟାନେଜମେଣ୍ଟ କରିବାର ଆବଶ୍ୟକତା ରହିଛି ଡିସିପ୍ଲିନ୍ ଗୋଟେ ବିଜନେସର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଟେ ଆପଣ ଫୋକସ୍ ଦେଖନ୍ତୁ ଆପଣ ଭାବି ମୁଁ ହଠାତ୍ ବଡ଼ ଲୋକ ହେଇଛି ବଡ଼ ଆଇଡିଆ ଉପରେ ଫୋକସ୍ ପକେଇବି ନାହିଁ ଆପଣ ଛୋଟ ଛୋଟରୁ ଫୋକସ୍ ପକାନ୍ତୁ ମୁଁ ବି ଛୋଟ ଛୋଟିଆ ଇଏରୁ ଫୋକସ୍ ପଠେଇ ବହୁତ ବିଜନେସ୍ କରିଛି ଏବଂ ସକ୍ସେସ୍ ହେଇଛି ଭାଇମାନଙ୍କୁ ଦେଇଦେଇଛି ବିଜନେସ୍ ଆପଣଙ୍କୁ ମୁଁ କହିବି ଛୋଟ ଛୋଟ ଫୋକସ୍ ଉପରେ ଫୋକସ୍ ଦିଅନ୍ତୁ କାରଣ ବଡ଼ ଫୋକସ୍ ଦେଲେ ଆପଣ ଛୋଟ ଛୋଟ ଗୁଡ଼ା ମାନେ ଗଲତି ଗୁଡ଼ାକ ଇଗ୍ନୋର କଲା ମାନେ ସେଇଟା ଆପଣ କେବେ ଆପଣ ସକ୍ସେସ୍ ହେଇପାରିବେନି ତେଣୁ ଛୋଟ ଛୋଟ ଉପରେ ବି ମାଇଣ୍ଡ ଦିଅନ୍ତୁ କେମିତି କିନ୍ତୁ ଆପଣ ଫେଲୁଅର୍ ହେବେନି ସେଇଟା ନିହାତି ଆପଣ ଦେଖିବେ ଆପଣ ତାକୁ ରିପିଟଲି ଦେଖନ୍ତୁ ଏ ଭିଡ଼ିଓକୁ ନିଶ୍ଚୟ ଆପଣ ତାପରେ ନେକ୍ସଟ ଫେଜ୍କୁ ଆମେ କଥା ଯିବା କିନ୍ତୁ ଏ ପାଞ୍ଚଟାକୁ ଆପଣ ରିପିଟଲି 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 ଦେଖନ୍ତୁ ନିହାତି ଭାବରେ ତେବେ ଫିଫ୍ଥ ନମ୍ବର ଷ୍ଟେପ୍ ରହୁଛି ଗେଟ୍ ଥିଙ୍ଗସ୍ ଡୁ ତ ସାର୍ ଆମେ ଯୋଉ ଆମର ଗୋଲ୍ ଫିକ୍ସ କରିଛନ୍ତି ବା ଆମେ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି ବା ହାର୍ଡୱାର୍କ କରୁଛନ୍ତି ଏହି ସମୟରେ ଯେମିତି ଆପଣ କହିଲେ ଛୋଟ ଛୋଟ କଥାକୁ ଆମେ ଅନେକ ସମୟରେ ଇଗ୍ନୋର କରିଦିଅନ୍ତି ସବୁବେଳେ ଗୋଟେ ବଡ଼ ଡ୍ରିମ୍ ଆମେ ରଖନ୍ତି ବଡ଼କୁ ଆଚିଭ୍ କରିବା ଚକ୍କରରେ ଆମେ ଛୋଟ ଗୁଡ଼ାକୁ ଇଗ୍ନୋର କରିଦିଅନ୍ତି ଏ ସମ୍ପର୍କରେ ଆପଣ ଆମ ଦର୍ଶକମାନଙ୍କୁ କ'ଣ ଟିପ୍ସ ଦେବେ ଦେଖନ୍ତୁ ଆପଣ ଭାବିବେ ମୁଁ ସବୁ କାମ ନିଜେ କରିଦେବି କିନ୍ତୁ ପ୍ରଥମେ କରନ୍ତୁ ପ୍ରଥମେ ଆପଣ ମ୍ୟାକ୍ସିମମ୍ 80% ଯାଏଁ ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ ପ୍ରଥମେ ତାପରେ ଆପଣ ତା ବୋଲି କହିବେ ମୁଁ ଯେଉଁ ଆପଣ ନେଟ୍ରେ କ'ଣ ଆସିଛି ଇନକ୍ୱାରି ଆପଣଙ୍କର ମୋର ମେଲ୍ କ'ଣ ଆସିଛି ଏଗୁଡ଼ା ସବୁ ଯଦି ଆପଣ ଚେକ୍ କରିବେ ତାହେଲେ ବିଜନେସ୍ରେ ଟାଇମ୍ ଦେଇପାରିବେନି ଯେତେବେଳେ ଆପଣ ନାଁ ହେଇଯିବ ବିଜନେସ୍ରେ ଆପଣ ଟିକେ ହେଇଯିବେ ଆପଣ ଷ୍ଟାଫ୍ ରଖନ୍ତୁ ଭଲ ଭଲ ଷ୍ଟାଫ୍ ରଖନ୍ତୁ ତା ଦେହରେ ଆପଣ ଭଲ ଛୋଟ ଛୋଟ ପିଲାଙ୍କୁ ଆଣି ଯେଉଁମାନଙ୍କର ନୂଆ ନୂଆ ପାସ୍ କରିକି ଇଣ୍ଟରେଷ୍ଟ ଅଛି ଯେଉଁମାନେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଶିଖିବାକୁ ଆପଣ ତାଙ୍କୁ ଆଣିକି ଦେଖନ୍ତୁ ଯଦି ଦେଖିଲେ ଭଲ ମୋର କାମ ଗୁଡ଼ା ଭଲ କରିଦେଉଛି ତାହେଲେ ଆପଣ ତାକୁ ପରମାନେଣ୍ଟ ରଖିଦିଅନ୍ତୁ ମୁଁ ଗୋଟେ କହୁଛି ଏବେ ଗୋଟେ ଝିଅଟି ମୋ ବିଜନେସ୍ରେ ଆପଣ ମୋର 50% ମାନେ ମ୍ୟାନେଜ୍ କରିଦେଉଛନ୍ତି ଆପଣ ମୁଁ ଏନେ ଫ୍ୟାକ୍ଟ୍ରି ଯାଇପାରୁନି ବେଶୀ ସମୟ କାରଣ ନୂଆ ପ୍ରୋଜେକ୍ଟ ରହିଛି ସେ ପିଲାମାନଙ୍କୁ ଯେଉଁ 35-40 ଜଣଙ୍କୁ ଫ୍ୟାକ୍ଟ୍ରି ଗୋଟେ ଫ୍ୟାକ୍ଟ୍ରିରେ ସେ ଦାୟିତ୍ୱ ନେଇଛି ତାଙ୍କର ପେମେଣ୍ଟଠୁ ନେଇକି ତାଙ୍କ କାମ କେଉଁଦିନ ଆବସେଣ୍ଟ ରହିଲେ କ'ଣ କାମ କଲେ କ'ଣ କାମ ନ କଲେ ସେମାନେ ସବୁ ଏ ଟୁ ଜେଡ୍ ମୋତେ ସନ୍ଧ୍ୟାବେଳେ ରିପୋର୍ଟ ଖାଲି ଦେଇଦେଉଛି ସାର୍ ଏଇ ପିଲା ଏତିକି କାମ କରିଛି ଆଉ ତା ସିଷ୍ଟମେଟିକ୍ ଏତେ ଭଲ କରିଦେଇଛି ଯେଉଁମାନେ ଆସିଲେ ସେମାନେ ନିଜେ ପ୍ରେଜେଣ୍ଟଟା ସେଲ୍ଫି ନେଇକି ତାକୁ ପଠେଇବେ ଗୋଟେ ଗ୍ରୁପ୍ କରିଦେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ କରିଦେଇଛି ଯେଉଁ 35 ଜଣ ସେମାନେ ସେଲ୍ଫି ନେଲେ ପଠେଇଲେ ସେ ଜାଣିପାରୁଛି ଆଜି ଏତିକି ବେଳେ ସେମାନେ ଯେତେବେଳେ ଯାଉଛନ୍ତି ବି ଯେଉଁ କାମ କଲେ ତାଙ୍କ ସହିତ ସେଲ୍ଫି ନେବାକୁ ସେ କହୁଛି ସେ ଜାଣିଲା ଯେ ଆଜି ତାପରେ ଯେତେବେଳେ ସେ ଆସିବେ ବାହାରିକି ଯିବେ ଫ୍ୟାକ୍ଟ୍ରିରୁ କ'ଣ କାମ କଲ ଡାଇରୀ ସମସ୍ତଙ୍କର ଗୋଟେ ଗୋଟେ କରିଦେଇଛି ଆଜିକା ଡେଟ୍ରେ ଏହା କାମ କଲ ତେଣୁ ସେକେଣ୍ଡ ଥର ସେମାନେ ଭୁତେଇ ପାରିବେନି ନିଜେ ଲେଖିକି ଯାଉଛନ୍ତି ତେଣୁ
ବହୁତ ପ୍ରକାର ପ୍ଲାନିଂ ତେଣୁ ସବୁ ଜିନିଷ ପ୍ଲାନିଂ କରିକି ପ୍ରପର କାଲକୁଲେସନ କରିକି ଯଦି ଆମେ ବିଜନେସ୍ କରୁଛନ୍ତି ତାହେଲେ ଡେଫିନେଟଲି ଆମେ ସେ ବିଜନେସ୍ରେ ସକ୍ସେସଫୁଲ ହେବା ଏଥିରେ କୌଣସି ସନ୍ଦେହ ନାହିଁ ତେବେ ସାର୍ ଆମର ସିକ୍ସ ଷ୍ଟେପ୍ ହେଉଛି ଆଉଟସୋର୍ସିଂ ଦ ରିପିଟେଟିଭ୍ ଟେଷ୍ଟ ଏ ସମ୍ପର୍କରେ ଆପଣ କ'ଣ କହିବେ ଦେଖନ୍ତୁ ଆଉଟସୋର୍ସିଂ ଆପଣ ସବୁ କରିବାକୁ ପଡିବ ଆପଣ ନିଜେ କିଛି କରିପାରିବେ ମାନେ ସବୁ କରିପାରିବେନି ଯେତେବେଳେ ରଜନୀକାନ୍ତ ଭଳିଆ ମୁଁ ଡାଇରେକ୍ଟର ହେବି ପ୍ରଡ୍ୟୁସର ହେବି ହିରୋ ହେବି ସେ ବହୁତ ରେୟାର ଅଛନ୍ତି କିନ୍ତୁ ଆପଣ ସବୁ ଯଦି ହେଇଯିବେ ତାହେଲେ କିଛି ହୋଇପାରିବେନି ସମସ୍ତେ ତାହେଲେ ହେଇଯାନ୍ତି କିନ୍ତୁ ମୁଁ କହୁଛି ଆପଣ ପ୍ରଥମେ ଆପଣ ହୁଅନ୍ତୁ ଡାଇରେକ୍ଟର ପ୍ରଡ୍ୟୁସର ହିରୋ ମାନେ ଆପଣ ବିଜନେସ୍ର ଫାଷ୍ଟ ଫାଷ୍ଟ କିନ୍ତୁ ତାପରେ କିନ୍ତୁ ଆପଣଙ୍କ ସବୁ ହେଇପାରିବେନି କାରଣ ଆପଣଙ୍କର ଯେଉଁ ବିଜନେସ୍ ବଢ଼ିଲା ପରେ ଆପଣଙ୍କର ଯେଉଁ ପଇସାଟା ବଢ଼ୁଛି ସେ ପଇସାଟାକୁ ପୁଣି ଅଲଗା ୱେରେ ଇନଭେଷ୍ଟ କରିବେ ଆପଣ ସେଥିପାଇଁ ଟାଇମ୍ ଦରକାର ଆପଣ ତ ଗୋଟେ ବିଜନେସ୍ରେ ରହିବେନି ଅଲଗା ବିଜନେସ୍କୁ ବଢ଼େଇବେ ତେଣୁ ସେଇ ବିଜନେସ୍ରେ ଆପଣ ଯଦି ସବୁ ଧରି ପଡ଼ିବେ ରାତି ସାରା ଆପଣ ନିଦ ହେବନି ତେଣୁ ଆପଣ ଆଉଟସୋର୍ସ କରିବାକୁ ପଡିବ ସବୁ ଜିନିଷ ଆଜ୍ଞା ନିହାତି ଭାବରେ ଦେନ ଆମର ସେଭେନ୍ଥ ପଏଣ୍ଟ ସାର ରହିଛି ଆନାଲାଇଜ୍ ଆଣ୍ଡ ଇମ୍ପ୍ରୁଭ କ'ଣ ଆନାଲାଇଜ୍ କରିବ ଆଉ କେମିତି ଇମ୍ପ୍ରୁଭ କରିବ ଦେଖନ୍ତୁ ଆପଣ ଇମ୍ପ୍ରୁଭଟା ଆନାଲାଇଜ୍ କରିବା କ'ଣ କି ଆପଣ ଯେ ବିଜନେସ୍ କରୁଛନ୍ତି କେତେ ଆପଣ ବିଜନେସ୍ରେ ଆପଣ କ'ଣ ସକ୍ସେସ୍ କଲେ କେତେ ପରସେଣ୍ଟ ଲାଭ ହେଉଛି ଆପଣ ତାର ଯେଉଁଟା ଆପଣ ପ୍ରଫିଟ୍ ଆଣ୍ଡ ଲସ୍ ଯେଉଁଟା କୁହନ୍ତି ସେଇଟାକୁ ଆପଣ ସବୁବେଳେ ଆପଣ ଗୋଟେ ରେଗୁଲାର ମେଣ୍ଟେନ ଆମେ କରିବା ଉଚିତ ଆପଣ ପ୍ରତି ମାସରେ ଦେଖନ୍ତୁ ଆମର ତା ଅଡିଟ୍ ବାଲାନ୍ସ ସିଟ୍ ଯେଉଁଟା ହେଉଛି ବର୍ଷିକିଆ ବାଲାନ୍ସ ସିଟ୍ ଆମେ ଦେଉଛୁ ଯେଉଁଟା କରୁଛୁ ଗଭର୍ଣ୍ଣମେଣ୍ଟର ଅଛି ନହେଲେ କ୍ୱାର୍ଟରଲି ଦେଉଛୁ ସେଇଟା କିନ୍ତୁ ଲାଷ୍ଟକୁ ବର୍ଷକେ ଆମେ ଅଡିଟେଡ୍ ବାଲାନ୍ସ ସିଟ୍ କରୁଛୁ କିନ୍ତୁ ଆପଣ ନିଜେ ମନ୍ଥଲି ବାଲାନ୍ସ ସିଟ୍ କରନ୍ତୁ ମୋର ଏ ମାସରେ ଏତିକି ମୋର ପରଚେଜ୍ ଏତିକି ସେଲ୍ ଷ୍ଟାଫ୍ ପେମେଣ୍ଟ ଏତିକି ଇଲେକ୍ଟ୍ରିସିଟି ଏତିକି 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 ମୋର କେଉଁଠି ଲସ୍ ହେଇଗଲା ବର୍ତ୍ତମାନ ମୋତେ ଏବେ ମୁଁ ଗୋଟେ ଦୋକାନୀକି ଟାଇଲ୍ ଦୋକାନୀକି ଯାଇଥିଲି ବଡ଼ ଟାଇଲ୍ ଦୋକାନୀ ବହୁତ ପଇସା ଇନଭେଷ୍ଟ କରିଛି ମୋତେ କହିଲେ ସାର୍ ମୁଁ ତ ବିକ୍ରି ହେଉଛି ସେଲ୍ ହେଉଛି କିନ୍ତୁ ମୋର ଲସ୍ ହେଉଛି କାହିଁକି ମୋତେ ଟିକେ ମୁଁ ବୁଝିପାରୁନି କ'ଣ ପାଇଁ ଲସ୍ ହେଉଛି ସେ କିନ୍ତୁ କ'ଣ କରୁଛନ୍ତି ଇଆଡ଼େ ବିକି ଦେଉଛନ୍ତି ଇଆଡ଼େ ବିକି ଦେଉଛନ୍ତି କିନ୍ତୁ ତା ଦେହରେ ତାଙ୍କର ଯେଉଁ ବାକି ଦେଇ ଦେଉଛନ୍ତି ସେଇଟା ଅଧିକା ହେଇଯାଉଛି ସେ ଯେ ବାକିଟା ଆପଣ ଦେଖନ୍ତୁ ବାକିଟା ସମସ୍ତଙ୍କୁ ଦିଅନ୍ତିନି ବାକି ଆପଣ ଏବେ ତ ବାକି କମିଗଲାଣି ଧର କିଏ ମିଠା କଥା କହିକି ଆସିକି ନେଇଗଲା ପରେ ସେ ଟାଇଲ୍ ବାଲାଙ୍କୁ ମୁଁ କହୁଥିଲି ସେ କହୁଥିଲେ ଯେତେବେଳେ ତାଙ୍କ ଘରକୁ ଯାଉଛି ମୁଁ ସେ ଯେତେବେଳେ ବାକି ମାଗିବାକୁ ସେ କହୁଛନ୍ତି କ'ଣ ଆମେ ଘର ଛାଡ଼ିକି ଆମେରିକା ପଳେଇବୁ ଦୁବାଇ ପଳେଇବୁ ଆପଣ ପଇସା ଅଛି କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଏ ପଇସାଟା ବି କେଉଁଠୁ ଆଣିକି ସେ ଲଗେଇଛନ୍ତି ତାର ବି ସୁଧ ଦେଉଛନ୍ତି ତେଣୁ ଆପଣ ବାକି ଯେଉଁଠି ଦେଖି ଚାହିଁ ବାକି ଦିଅନ୍ତୁ ଯେଉଁଟାକି ସେ ଟାଇଲ୍ ବାଲା ଭୁଲ କରିଦେଇଛନ୍ତି ତାଙ୍କର ବହୁତ ଟଙ୍କା ବାକି ପଡ଼ିଯାଇଛି ମୁଁ ତାଙ୍କୁ କହିଲି ଆସ୍ତେ ଆସ୍ତେ ବାକି କମାନ୍ତୁ ସେଲ୍ ପଛେ କମୁ ପଛେ ତାପରେ ମାର୍କେଟିଂ କେମିତି କରିବେ ମୁଁ ତାକୁ କହିଲି ଆପଣ ହ୍ୱାଟ୍ସଆପ୍ରେ କେମିତି ବାକି ଯେଉଁଠି ଯେଉଁଠି ଘର ନୂଆ ତିଆରି ହେଉଛି ତାଙ୍କୁ କେମିତି ଗୋଟେ ପିଲା ରଖିକି ସେ ପଛେ 10,000-8,000 ଯାଉ ପଛେ ମାର୍କେଟିଂ କରୁ ଖାଲି ଆପଣ କହିବେ ମୁଁ କାଉଣ୍ଟରରେ ବସିବି ଲୋକ ଆସିବେ ମୋଠୁ ନେବେ ବାକିରେ ନେବେ ମୁଁ ଦେଇଦେବି ସେଇଟା ପୁରା ଭୁଲ ମାର୍କେଟିଂ ନିହାତି ଦରକାର ବର୍ତ୍ତମାନ ବହୁତ ପ୍ରକାର ମାର୍କେଟିଂ ଆସିଲାଣି ସେଇଟା ବି କରନ୍ତୁ କାରଣ ନହେଲେ ଆପଣ ହଇରାଣ ହେଇଯିବେ ପୁରା ପ୍ରୋଜେକ୍ଟ ଆପଣ ଫେଲ୍ ହେଇଯିବ ଆଜ୍ଞା ତେବେ ଯେଉଁ ବିଜନେସ୍ ଆମେ କରିବାକୁ ଯାଉଛନ୍ତି ତ ସେଇ ବିଜନେସ୍ ଆମେ କରୁଛନ୍ତି ତ ଆମକୁ ଭଲ ଭାବରେ ଜଣା ଯେ ଆମ ବିଜନେସ୍ଟି କ'ଣ ଆଉ ଆମକୁ କେମିତି ରନ୍ କରିବାର ଆବଶ୍ୟକତା ରହିଛି କିନ୍ତୁ ଯେତେବେଳେ ଆମେ ଅନ୍ୟ ଜଣକୁ ହ୍ୟାଣ୍ଡ ଓଭର କରୁଛନ୍ତି ବିଜନେସ୍ଟି ସେ ସମୟରେ ଆମକୁ କ'ଣ କ'ଣ ସବୁ ଷ୍ଟେପ୍ ନେବାର ଆବଶ୍ୟକତା ରହିଛି ନା ଆପଣ ତ ସବୁଦିନ ଆପଣ ହ୍ୟାଣ୍ଡ ଓଭର ଯେଉଁ ବିଜନେସ୍ ବି କରନ୍ତୁ ଆପଣ ସବୁବେଳେ ତାଙ୍କୁ ପ୍ରତ୍ୟେକ ଦିନ ଆପଣ ଡାଟା ଆପଣ ଦେଖନ୍ତୁ ନ ଦେଖନ୍ତୁ ବିଜନେସ୍ର ଡାଟାଟା ନିଅନ୍ତୁ କେତେ ବିଜନେସ୍ ହେଲା କ'ଣ ହେଲା ଆପଣ ଦେଖନ୍ତୁ ଟାଟା କମ୍ପାନୀ ତ ସବୁ ତକ ତା'ର ତ 200 ପ୍ରକାର ବିଜନେସ୍ ଅଛି ବହୁତ କିନ୍ତୁ ସେ ତାଙ୍କର ଯେଉଁ ତାଙ୍କର ସବୁ ରଖିଦେଇଛନ୍ତି ଆପଣ ତ ରଖିପାରିବେନି ସେ ଆପଣଙ୍କର ଯେଉଁ କମ୍ପାନୀ ଧର ଆପଣ ଗୋଟେ ବିଜନେସ୍କୁ ଜଣକୁ ଦେଇଦେଇଛନ୍ତି ସିଓ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ତାକୁ ପଚାରିବେ ଭାଇ ମୋର ବର୍ଷକୁ ଏତିକି ପ୍ରଫିଟ୍ ଦରକାର ଖାଲି କହିଦେଲେ ହେବନି ଆପଣ ତାକୁ ଫଲୋଅପ୍ କରୁଥିବେ ମୋର ଆଜି ସେଲ୍ କେତେ ଦିନ ଅଛି ସପ୍ତାହକରେ କେତେ ସେଲ୍ ଅଛି ସେଗୁଡ଼ା ଆପଣ ଡାଟା ନେଉଥିବେ ଏଇନେ ତ ଆପଣଙ୍କର ଟାଲିରେ ସବୁ ବାହାରି ଯାଉଛି ଟାଲିରେ ଆପଣ ଯେତେ ଦେଖିବେ କିଏ କିଣିଛି କିଏ ବାକି ରଖିଛି କିଏ ରଖିଛି ଆପଣ ସେଇଟା ଆପଣ ମାନୁଆଲି ଯୁଗ ପଳେଇଲାଣି ଆଗ ପେପର କାମ ଆଉ ନାହିଁ ବର୍ତ୍ତମାନ
ସବୁ ଡିଜିଟାଲ ହେଇଗଲାଣି ଆପଣ ସେତେବେ ଆମକୁ ସମସ୍ତ ତାଳ ଦେଇକି ଟିକେ ସ୍ମାର୍ଟଲି ଟିକେ ଡିଜିଟାଲି ୱେରେ ନିଜର ବିଜନେସ୍ କୁ ବା ଷ୍ଟାର୍ଟଅପ୍ କୁ ଆରମ୍ଭ କରିବାର ଅଛି ସାର୍ ନେକ୍ସଟ ଷ୍ଟେପ୍ ରହିଛି ଲାଇଫ ଲାଇକ୍ ୟୁ ଆର୍ ପୁଅର ଯେମିତି ସାର୍ ଆମେ ଏଇଟା ସତ କଥା ସମସ୍ତଙ୍କ ପାଖରେ ପ୍ରାୟତଃ ଅବଜର୍ଭ କରୁ ଯେ ଯେତେବେଳେ ଟିକେ ପଇସା ପତ୍ର ଅଧିକ ଆସିଯାଏ ଲୋକମାନେ ପୁରା ବିନ୍ଦାସ ହେଇଯାଆନ୍ତି ସାଙ୍ଗେ ସାଙ୍ଗେ ଗାଡ଼ି କିଣି ପକାନ୍ତି ଘର କରି ପକାନ୍ତି ଆଇଫୋନ୍ ଧରି ପକାନ୍ତି ବ୍ରାଣ୍ଡେଡ୍ କପଡ଼ା ପିନ୍ଧନ୍ତି ତ ସେମାନଙ୍କର ଯୋଉ କହନ୍ତିନି ରଙ୍ଗ ଢଙ୍ଗ ପୁରା ବଦଳି ଯାଏ ତ ଯେମିତି ପଏଣ୍ଟରେ ଲେଖାଯାଏ ଯେ ଲାଇଫ ଲାଇକ୍ ଏ ପୁଅର ଏହାଦ୍ୱାରା ଆମକୁ କ'ଣ ଫାଇଦା ଦେଖନ୍ତୁ ମୁଁ ଆପଣଙ୍କୁ ସବୁବେଳେ କହୁଛି ଆପଣ ଯେତେବେଳେ ଟପ୍ ମୋଷ୍ଟ ପହଞ୍ଚିବା ପର୍ଯ୍ୟନ୍ତ ଗରିବ ବୋଲି ବଞ୍ଚନ୍ତୁ ଗରିବ ଯେମିତି ବଞ୍ଚୁଛନ୍ତି ସେମିତି ଆପଣଙ୍କର ମୁଁ ବି ଆପଣ ଯେତେବେଳେ ମୁଁ ଭଲ ପଇସା କମେଇଲା ଏବେ ଅଲଗା କଥା ଏବେ ଟିକେ କୋଟ୍ ଫୋଟ୍ ପିନ୍ଧିଲିଣି ଆଗରୁ ମୋର ପ୍ଲେନ୍ ଗୋଟେ ଡ୍ରେସ୍ ଥାଏ ସିମ୍ପଲ୍ ୱେ କରେ ସବୁ ସାଙ୍ଗମାନେ ଇଭିନ୍ ମୋର ଷ୍ଟାଫ୍ ବି ଯାହା ପିନ୍ଧନ୍ତି ମୋର ବି ସେଇଭଳିଆ ଡ୍ରେସ୍ ସିମ୍ପଲ୍ ସେଠି ରହିବା ଦରକାର କାରଣ ଆପଣ କହିଲେ ମୁଁ କୋଟ୍ ଫୋଟ୍ ପିନ୍ଧି ବଡ଼ କାର୍ ଚଢ଼ିକି ଆସିବି ହେଲେ ଆପଣଙ୍କର କ'ଣ କି ନିଜର ଗୋଟେ ଇଗୋ ବଢ଼ିଯାଏ ଇଗୋ ବଢ଼ିଯାଏ ଆପଣ ଦରକାର ପଡ଼ିଲେ ଆପଣ ଷ୍ଟାଫ୍ମାନଙ୍କ ସାଙ୍ଗରେ ପୁରା ମିଶିକି ଚଳନ୍ତୁ କାନ୍ଧରେ ହାତ ପକାଇ ଚଳନ୍ତୁ ତାଙ୍କୁ ଟିକେ ମିଠା ମିଠା କହିକି ତାଙ୍କୁ ଟିକେ କାମ ଆଦାୟ କରନ୍ତୁ କଣ୍ଟ୍ରୋଲ ରହିବାର ଆବଶ୍ୟକତା ରହିଛି ଆଉ ଆପଣ ସୋ ବାଜ କରି ପୁରା ଏକଦମ ସୁନା ଚେନ୍ ପକାଇ କାର୍ ପକାଇ ଇଏ କରି କାର୍ ବଡ଼ ବଡ଼ କାର୍ ଚଢ଼ିକି ଆପଣ ଯେତେବେଳେ ଯାଏ ଆପଣ ପୁରା ଧନୀ ନ ହେଇଛନ୍ତି ଆପଣ ସରପ୍ଲସ୍ ମନି ଆପଣଙ୍କ ପାଖରେ ଆସିନି ବିଜନେସରେ ସବୁ ଖର୍ଚ୍ଚ ହେଇକି ଆପଣ ସବୁ ଲୋନ୍ ସୁଝି ସାରିଲା ପରେ ଯଦି ଅଧିକା ପଇସା ଅଛି ସେତେବେଳେ ମୁଁ ମନା କରିନି ଆପଣ ମର୍ସିଡିଜ୍ କିଣନ୍ତୁ ଆପଣ ଯେଉଁ ବଡ଼ କାର୍ କିଣନ୍ତୁ ରେଞ୍ଜ ରୋଭର୍ କିଣନ୍ତୁ ବଡ଼ ବିଲ୍ଡିଂ କିଣନ୍ତୁ ଯାହା କିଣନ୍ତୁ କିଛି ଅସୁବିଧା ନାହିଁ କିନ୍ତୁ ଆପଣଙ୍କର ଏଇ ମୂଳ ପଇସାରୁ ଯଦି ଆପଣ କିଣିଦେଲେ ଲାଷ୍ଟକୁ ଆପଣ ଲୋନ୍ରେ କିଣନ୍ତୁ ଯାହା କିଣନ୍ତୁ ହଇରାଣ ହେଇଯିବେ ଆପଣ ତ ସବୁବେଳେ ସାର୍ ଆଉ ଗୋଟେ କଥା ହେଉଛି ଯେତେବେଳେ ଆମେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରନ୍ତି ସେତେବେଳେ ଆମେ ସେଇ ଜୀବନଶୈଳୀ ପ୍ରତି ଏତେ ଆକୃଷ୍ଟ ହେଇଯାନ୍ତି ଯେ ବିଜନେସ୍କୁ କେଉଁଠି ନା କେଉଁଠି ଇଗ୍ନୋର ମଧ୍ୟ କରନ୍ତି ଆଉ ପଛକୁ ଅନେଇ ପାରନ୍ତିନି ଆପଣ ସେଇ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ହିଁ ରହିଯିବେ ସେଇ ମିଡିଲ୍ କ୍ଲାସ୍ ଥଟ୍ରେ ରହିଯିବେ ଆପଣଙ୍କର ତେଣୁ ଆପଣ ସବୁବେଳେ ଚାହାନ୍ତୁ ଆପଣଙ୍କର ବିଜନେସ୍ଟାକୁ କେତେ ପ୍ରକାର ବଢ଼େଇ ପାରିବେ କେତେ ରେଞ୍ଜରେ ବଢ଼େଇ ପାରିବେ ଆପଣ ଆଉ ଫ୍ରିରେ ବଢ଼େଇ ପାରିବେ ଲୋକଙ୍କ ଦ୍ୱାରା ଯେଉଁମାନେ ଭଲ ଆପଣଙ୍କ ଲୋକ ଅଛନ୍ତି ତାଙ୍କ ଦ୍ୱାରା ବଢ଼େଇ ପାରିବେ ସେମିତି ତ ଗୋଟେ ଦୁଇଟା ପ୍ରୋବ୍ଲେମ୍ ହେବ ବିଜନେସ୍ରେ ଦେଖନ୍ତୁ ଆପଣଙ୍କୁ ମୁଁ ସବୁବେଳେ କହୁଛି ଧର ବିଜନେସ୍ରେ ଆପଣଙ୍କର ଚୋରି ସବୁ ତ ଦେଖିପାରିବେନି ଆପଣ ସିସିଟିଭିରେ ବି ଆପଣ ରଖିଲେ ବି କିନ୍ତୁ ଡର ଥାଉ ଆପଣଙ୍କ ବିଜନେସ୍ରେ ସିସିଟିଭିଟା ମଷ୍ଟ ଲଗାନ୍ତୁ କାରଣ ମୁଁ ଆପଣଙ୍କର ସମସ୍ତଙ୍କୁ କୁହେ ସିସିଟିଭିଟା ଲଗେଇଲେ ସେମାନଙ୍କର ଗୋଟେ ଭୟ ରୁହେ ସାର୍ ଆମକୁ ଦେଖୁଛନ୍ତି ମ୍ୟାଡାମ୍ ଆମକୁ ଦେଖୁଛନ୍ତି ଆପଣ ଦେଖନ୍ତୁ ନା ନାହିଁ ଗୋଟେ ଜିନିଷ ଆପଣଙ୍କୁ ବତାଉଛି ଆପଣ କିନ୍ତୁ ମଝିରେ ଯେବେ ବି ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରନ୍ତୁ ଆରେ ସେ କାମଟା କ'ଣ ତୁ ଛିଡ଼ା ହେଇ କରୁଛୁ କ'ଣ ନାହିଁ ସେପଟେ କାହିଁ ଇଏ କରୁଛୁ ତୁ ନାହୁଁ ସେଇ ଜାଗାରେ ସେତେବେଳେ ହେଲେ ଆରେ ତାହେଲେ ସାର୍ ମୋତେ ଦେଖୁଛନ୍ତି ନିଶ୍ଚୟ ତେଣୁ ତାଙ୍କର ଗୋଟେ ଡର ବି ରହିବା ଦରକାର ଆପଣଙ୍କୁ ଭଲ ପାଇବା ରହିବା ଦରକାର ଆପଣଙ୍କୁ ଡର ରହିବା ବି ଦରକାର ତାଙ୍କର ନହେଲେ ବିଜନେସ୍ରେ ଆପଣ ସକ୍ସେସ୍ ହେଇପାରିବେନି ନିହାତି ଭାବରେ ସାର୍ ନେକ୍ସଟ ଷ୍ଟେପ୍ ରହିଛି ସେଭ୍ ଟୁ ଇନଭେଷ୍ଟମେଣ୍ଟ ତ ଆମେ କେମିତି ଇନଭେଷ୍ଟମେଣ୍ଟ କରିବା ପାଇଁ ସେଭିଙ୍ଗ କରିବା ସେଇ ବିଜନେସ୍ ଯେଉଁ ବିଜନେସ୍ କରୁଛନ୍ତି ସେଥିରୁ ଆମେ କିଛି କିଛି ସେଭିଙ୍ଗ କରିକି ଇନଭେଷ୍ଟମେଣ୍ଟ କରିବା ନା କେମିତି କରିବା ନାଇଁ ଆପଣ ମୁଁ କହୁଛି ଯେଉଁଟା ଇନଭେଷ୍ଟମେଣ୍ଟରେ ଆପଣ ମୁଁ ସବୁବେଳେ କହିଛି ବିଜନେସ୍ରେ ଆପଣଙ୍କର ଯେତେବେଳେ ପଇସା ଆପଣଙ୍କ ପାଖରେ ଆସିଯିବ ମାନେ ସେଭ୍ କରିବା ପାଇଁ ଆପଣଙ୍କ ଯେଉଁ ବିଜନେସ୍ ଆପଣ କରୁଛନ୍ତି ଲାଭ ଯେତେବେଳେ ଆମକୁ ମିଳିଯିବ ଆପଣ ଦେଖିବେ ଆଉ ଗୋଟେ ଆପଣଙ୍କୁ ମୁଁ ଗୋଟେ କହୁଛି ଇଏମ୍ଆଇ ଆପଣ ଯେଉଁ ଲୋନ୍ କିନ୍ତୁ ଯେତିକି ରୋଜଗାର କରୁଛନ୍ତି ଯେତେ ପ୍ରଫିଟ୍ ଆପଣ ହେଉଛି କି ଚାକିରି କରିଛନ୍ତି ମୁଁ ସମସ୍ତଙ୍କୁ କହୁଛି ଆପଣ ହିସାବ କରିବେ ଧର ମୁଁ  20,000 ଟଙ୍କା ଇନକମ୍ କରୁଛି ମାସକୁ ତାର 45% ହିସାବ କରିବେ ଆପଣଙ୍କ 9,500 ଟଙ୍କା ଆପଣ ଯାଇ ଇଏମ୍ଆଇ ଲୋନ୍ କରିପାରିବେ ତାର ସୁଧ ଦେଇପାରିବେ ଆଉ ଯଦି ତାଠୁ ଆପଣ ଅଧିକା ପଳେଇଲେ ତାହେଲେ ଆପଣଙ୍କୁ ହଇରାଣ ହେବେ ତେଣୁ ସେଇଗୁଡ଼ା ଆପଣ ଜଗନ୍ତୁ ଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର ନାହିଁ ଆପଣ ଇନଭେଷ୍ଟ କଲା ପରେ ଯେତେବେଳେ ପଇସା ଭଲ ଆସିବ ମନିରୁ ମନିକୁ ଆମେ କେମିତି ଜେନେରେଟ୍ କରିବା ସେଇଟା ମାନେ ପଇସାରୁ ପଇସାକୁ ଆମେ ରୋଜଗାର କରିବା ଆପଣ ମେନ୍ ତ ଆପଣଙ୍କର ଯେତେବେଳେ ପଇସା ଆପଣ ଧର ଆପଣଙ୍କ ପାଖରେ 500,000 ଟଙ୍କା ହେଇଗଲା 500,000 ଟଙ୍କା ହେଲା ପରେ ଆପଣ ସେଇ ପଇସାଟାକୁ ଆପଣ ତାର ଅଛି ଆପଣଙ୍କୁ କହିବି ଯେମିତି ଆପଣଙ୍କର ତାର ଯୋଉ 50% ଅନ୍ୟ ବିଜନେସ୍କୁ ଯିବେ ଆପଣ ଯୋଉ ମେନ୍ ବିଜନେସ୍ଟା ଅଛି
ତାଦେହରେ 50% ଇନଭେଷ୍ଟ କରିବେ, କାରଣ ମେନ୍ ବିଜନେସଟାକୁ ଜୀବନରେ କେବେ ଛାଡ଼ିବେନି, ସେଇଟା ଅଛି ମୁଁ କହିବି ଆପଣଙ୍କୁ। ଆଜ୍ଞା, ନିହାତି ଭାବରେ। ତ ନେକ୍ସଟ ଷ୍ଟେପ୍ ହେଉଛି ଇନଭେଷ୍ଟମେଣ୍ଟ କେଉଁଠି କରିବେ ଆଉ କେମିତି କରିବେ, ସେଇଟା ମଧ୍ୟ ଗୋଟେ ସାର୍ ଆଇଡିଆ ରହିବା ଦରକାର ଯେ ଆମେ ଆଖି ବନ୍ଦ କରିକି ଯିଏ ଯେଉଁଠି କହିଲା ସେଠି ଇନଭେଷ୍ଟମେଣ୍ଟ କରିଦେବା ଉଚିତ ନୁହଁ, କାରଣ ଅନେକ ଲୋକ ଏଇ ଇନଭେଷ୍ଟମେଣ୍ଟ କରିକି ବହୁତ ଠକାମିର ଶିକାର ହୋଇଛନ୍ତି। ଏବେ ଅନେକ ଗୁଡ଼ିଏ ଅନଲାଇନ୍ ଆପ୍, 141ଟା ଅନଲାଇନ୍ ଆପ୍କୁ ମଧ୍ୟ ଆମର ସରକାର ବ୍ୟାନ୍ କରିଛନ୍ତି, ଯେଉଁମାନେ କି ଏଭଳି ଲୋଭ ଦେଖାଉଛନ୍ତି। ତ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି ଟିକେ ଭାବି ଚିନ୍ତିକି ପରଖିକି କରିବାର ଆବଶ୍ୟକତା ରହିଛି କି? ଆପଣଙ୍କୁ ମୁଁ କହିଛି ଯେତେବେଳେ ଇନଭେଷ୍ଟ କରିବେ ଆପଣଙ୍କ ପାଖରେ ଅଧିକା ପଇସା ହେଲେ ଇନଭେଷ୍ଟ କରିବେ। ସେ ଆପଣ ଇନଭେଷ୍ଟ ବି ଦୁଇ ପ୍ରକାର ରହୁଛି, ଆପଣଙ୍କୁ କ୍ୟାସ୍ ଫ୍ଲୋ ଇନଭେଷ୍ଟମେଣ୍ଟ ନ କରିବେ, ନହେଲେ କ୍ୟାପିଟାଲ ଗ୍ରୋ ଇନଭେଷ୍ଟମେଣ୍ଟ କରିବେ। ଯେଉଁ କ୍ୟାସ୍ ଫ୍ଲୋ ଇନଭେଷ୍ଟମେଣ୍ଟ, ଧର ଆପଣଙ୍କ ପାଖରେ ବହୁତ କ୍ୟାସ୍ ହେଇଗଲା, ଆପଣ ଘର ଭିତରେ ତ ରଖିବେନି, ଆପଣ ଫିକ୍ସ ଡିପୋଜିଟ୍ କରିପାରିବେ, ତା ଦେହରେ ଇଣ୍ଟରେଷ୍ଟ ଆପଣ ପାଇବେ, ଆପଣଙ୍କର ବଣ୍ଡ ନହେଲେ କରିବେ, ନହେଲେ ଘର କରିଦେଲେ ଯୋଉ ରେଣ୍ଟାଲ ଆସୁଛି ସେ ରେଣ୍ଟରେ ବି ଆପଣଙ୍କର ପଇସା, ନହେଲେ ଫ୍ଲାଟ କିଣି ଦିଅନ୍ତୁ, ଦୋକାନ କିଣିକି ଆପଣ ତାକୁ ରେଣ୍ଟ ଦେଇପାରନ୍ତି। ଏବେ ଆପଣ ଅଧିକା କ୍ୟାସ୍ ହେଲେ ଆପଣ ଏ ବିଜନେସ୍ ମାନେ ଇନଭେଷ୍ଟ କରିପାରିବେ, କିମ୍ବା ଆପଣ ଧର ଆପଣ କ୍ୟାପିଟାଲ ଇଏରେ କଲେ ଆପଣଙ୍କ ମେନ୍ ବିଜନେସ୍। ଆପଣଙ୍କୁ ସବୁବେଳେ କହୁଛି ମାନେ ରେଣ୍ଟାଲଟାରେ ଭଲ, ଆପଣ ଯୋଉ ଫ୍ଲାଟ ଆପଣଙ୍କ ପାଖରେ ଯଦି ପଇସା ହେଲା, ଆପଣ ଯଦି ଆପଣଙ୍କର ମାନେ ଯେଉଁ ଫ୍ଲାଟ କିଣୁଛନ୍ତି, ବିଲ୍ଡିଂ କିଣୁଛନ୍ତି, ଏଥିରେ ଆପଣ ଇନଭେଷ୍ଟ ଯଦି କରିବେ ନା, ଆପଣ ସେ ଯେଉଁ ଜାଗା, ଆପଣ ଦେଖନ୍ତୁ ମୁଁ ଗୋଟେ ବିଲ୍ଡିଂ କିଣିଥିଲି ବୋଧେ ହେଉଛି 10 ବର୍ଷ ତଳେ, 26 ଲକ୍ଷ ଟଙ୍କାରେ କିଣିଥିଲି, ବର୍ତ୍ତମାନ ସେଇଟାକୁ 70 ଲକ୍ଷରେ ମୋତେ ଯାଚୁଛନ୍ତି, କହୁଛନ୍ତି ଦେଇଦିଅନ୍ତୁ ବୋଲି। ଆଚ୍ଛା, 26ରୁ 70 ମାନେ 70 ଲକ୍ଷ 10 ବର୍ଷରେ ଡବଲ ତ୍ରିବଲ ହେଇଗଲା। ତେଣୁ ଏଥିରେ ଇନଭେଷ୍ଟ କଲେ ଆପଣ କେବେ ଡାଉନ ହବନି, ସବୁବେଳେ ଉପର, କାରଣ ଲୋକ ସଂଖ୍ୟା ବଢୁଛନ୍ତି, ଘର ସଂଖ୍ୟା ଆପଣ ନିହାତି ଦରକାର, ଘର ଲୋକ ରହିବାକୁ, ଯୋଉଠି ଚାକିରି କଲେ ବି ଆପଣ ଯଦି ଭଲ ଏରିଆରେ, ମୁଁ କହିଛି ଆପଣ ଯୋଉ ଏରିଆରେ ଆପଣ ଏୟାରପୋର୍ଟ ହଉଛି, ରାସ୍ତା ହଉଛି, ସେଇ ପାଖାପାଖି ଏରିଆରେ କମ ପଇସାରେ ଆପଣ ଜାଗା ପକେଇ ଦିଅନ୍ତୁ, ଦେଖିବେ ଫ୍ୟୁଚର ଆପଣଙ୍କୁ ସେ କେତେ ପଇସା ଦବ, ସେଥିରେ ଇନଭେଷ୍ଟ କରନ୍ତୁ, ନହେଲେ ସୁନା ଗୋଟେ ଜିନିଷ। ସୁନା କେବେ ଆପଣ କମୁନି, ଏବେ ଆପଣ ଦେଖିଥିବେ 50,000 ଥିବ, କାଲିକି 52,000 ହେଇଯାଇଥିବ, ତେଣୁ ସୁନା କେବେ ତଳକୁ ଆସୁନି, ସୁନା ବଢି ବଢି ଆଣି କଣ 65,000 ହେଇଗଲା। ତେଣୁ କେତେ ଜଲ୍ଦି, ମୁଁ ବୋଧେ ଭାବୁଛି 2 ବର୍ଷ ତଳେ 37,000 ନା କେତେ ଥିଲା, ସେନେ 65,000 ହେଇଗଲାଣି 2 ବର୍ଷ ଭିତରେ। ତେଣୁ ଷ୍ଟକ୍ ମାର୍କେଟରେ ବି ଇନଭେଷ୍ଟ କରିବେ, କିନ୍ତୁ ଜ୍ଞାନ ଥିବା ଦରକାର, ବିନା ଜ୍ଞାନରେ ଷ୍ଟକ୍ ୟା ତା କଥାରେ ଯଦି ଇନଭେଷ୍ଟମେଣ୍ଟ କରିଦେବେ ପୁରା ଲସ୍ ହବ। ଆପଣ ଷ୍ଟକ୍ ମାର୍କେଟ ଉପରେ ଟିକେ ଜ୍ଞାନ ନିଅନ୍ତୁ, ଜ୍ଞାନ ଆପଣ ୟୁଟ୍ୟୁବରୁ ପାଇବେ, ନହେଲେ ଆପଣ ଯିଏ ଭଲ ଷ୍ଟକ୍ ମାର୍କେଟରେ ଧର ରିଲେସନ ହେରିକା ଭଲ, ଯେଉଁମାନେ ଆପଣଙ୍କୁ ଭୁତେଇବେନି, ସେମାନଙ୍କୁ ଆପଣ ଯାଇ କଥାବାର୍ତ୍ତା କରନ୍ତୁ, କହିବେ ମୋ ପାଖରେ କିଛି ଅଧିକା ପଇସା ଅଛି ମୁଁ କ'ଣ କରିବି, ତାଙ୍କଠୁ ଶିଖନ୍ତୁ। ଷ୍ଟକ୍ ମାର୍କେଟରେ ବି ଯଦି ଇନଭେଷ୍ଟ କରିବେ ଛୋଟ ଛୋଟ, ଆପଣ ଯେତେବେଳେ ମୁଁ କହିଛି ଷ୍ଟକ୍ ମାର୍କେଟରେ, ସେତେବେଳେ ଆପଣ ଏକାଥରେ ଗୋଟେ ଆପଣଙ୍କ ପାଖରେ ଧର 5 ଲକ୍ଷ ଟଙ୍କା ଅଛି, ଏକାଥରେ 5 ଲକ୍ଷ ଗୋଟାଏ କମ୍ପାନୀରେ ଇନଭେଷ୍ଟ କରନ୍ତୁନି, 10ଟା କମ୍ପାନୀରେ ଇନଭେଷ୍ଟ କରନ୍ତୁ। ଧର ବାଇଚାନ୍ସ ଗୋଟେ କମ୍ପାନୀ ଆପଣଙ୍କର କିଛି ଲସ୍ ହେଲା, ଆପଣଙ୍କର ଆଉ ବାକି 9ଟା କମ୍ପାନୀରେ ଇନଭେଷ୍ଟ ଯୋଉଟା କରିଥିବେ ଆପଣ ପ୍ରଫିଟ୍ ପାଇବେ। ନିହାତି ଭାବରେ ସାର୍, ତେବେ ଆଜିର ସମୟ ତ ଆମକୁ ଆଉ ଆଲାଉ କରୁନି ଅଧିକା ଡିସ୍କସନ୍ କରିବା ପାଇଁ। ଆଜି ଆମେ ଏହି ଅଧ୍ୟାୟରେ 10 ଗୋଟି ଏଭଳି ଟ୍ରିକ୍ ସମ୍ପର୍କରେ ଜାଣିଲେ ଯାହା ଆମର ଦର୍ଶକମାନେ ଯଦି ନିଜ ଜୀବନରେ ଆପ୍ଲାଏ କରନ୍ତି ତାହେଲେ ସେମାନେ ଅଧିକରୁ ଅଧିକା ପଇସା ରୋଜଗାର କରିପାରିବେ ଏବଂ ରିଚ୍ ମଧ୍ୟ ହୋଇପାରିବେ ଏବଂ ଜଣେ ଭଲ ବିଜନେସ୍ମ୍ୟାନ୍ ମଧ୍ୟ ହୋଇପାରିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ 10 ଗୋଟି ଏଭଳି ପଏଣ୍ଟ ସମ୍ପର୍କରେ ଜାଣିଲେ ଯାହାକୁ ନିଜର ଜୀବନରେ ଆପ୍ଲାଏ କଲେ ଆପଣମାନେ ନିଜର ବିଜନେସ୍କୁ ଗ୍ରୋ କରିପାରିବେ, ସେଥିରେ ଅଧିକରୁ ଅଧିକା ପଇସା ରୋଜଗାର କରିପାରିବେ ଏବଂ ରିଚ୍ ମଧ୍ୟ ହୋଇପାରିବେ। ଆଶା କରୁଛି ଏହି ଅଧ୍ୟାୟଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଲାଭଦାୟକ ହେବ। ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।